ଯିଏ କଜିଆ ହେଲା ପରେ ମଧ୍ୟ ନିଶ୍ଚିତ ରହିବାକୁ ଅପେକ୍ଷା କରି ରହିଥାଏ ସେ ହେଉଛି ପ୍ରେମ। ପ୍ରେମ ଗୋଟିଏ କ'ଣ ଯଦି ଜାଣିନାହାନ୍ତି ତ ଏହି 5ଟି କଥା ଜାଣିବା ନିହାତି ଜରୁରୀ। ପଏଣ୍ଟ ନମ୍ବର 1, ଯିଏ ଏ ଆଖି ଖୋଲିବା ମାତ୍ରେ ପ୍ରତିଦିନ ସବୁକିଛି ମନେ ରଖିଥାଏ ସେ ହେଉଛି ପ୍ରେମ। ଯାହାଙ୍କର ସୁମଧୁର ସ୍ୱର ଏ ହୃଦୟ ଶୁଣିବାକୁ ସବୁବେଳେ ବ୍ୟାକୁଳିତ ହୁଏ ସେ ହେଉଛି ପ୍ରେମ। ଯିଏ କଜିଆ ହେଲା ପରେ ମଧ୍ୟ ନିଶ୍ଚିତ ରହିବାକୁ ଅପେକ୍ଷା କରି ରହିଥାଏ ସେ ହେଉଛି ପ୍ରେମ। ଯାହାଙ୍କର ଉତ୍ତମ ଚିନ୍ତାଧାରା ଆପଣଙ୍କ ମୁହଁରେ ମୁରୁକି ହସ ଭରି ଦେଇଥାଏ ସେ ହେଉଛି ପ୍ରେମ। ଯାହାଙ୍କର ଅନୁପସ୍ଥିତିରେ ଆପଣଙ୍କର ହୃଦୟ ମନ ଦୁଃଖରେ ଭରିଦିଏ ସେ ହେଉଛି ପ୍ରେମ।